ମୋର ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଇ ଆଜିର ବିଷୟବସ୍ତୁ ଆରମ୍ଭ କରୁଛି। ଆଜିର ବିଷୟବସ୍ତୁ ହେଉଛି ଶ୍ରୀ ଚୈତନ୍ୟ ଅବତାରର ସାମାନ୍ୟ ଓ ବିଶେଷ କାରଣ। ଆଜି ଆମେ ଶ୍ରୀ ଚୈତନ୍ୟ ଅବତାରର ସାମାନ୍ୟ ଓ ବିଶେଷ କାରଣ ବିଷୟରେ ଜାଣିବା। ତ କୃଷ୍ଣଲୀଳାର ଶେଷରେ ସେଇ ଲୀଳାର ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ଶୃଙ୍ଗାର ଇତ୍ୟାଦି ଚାରି ପ୍ରକାର ରୂପର ରସର ଯେଉଁ ପ୍ରାକଟ୍ୟ ଅଛି, ତାହା ଜଗତରେ ଆସ୍ୱାଦନର ବିଷୟ କିପରି ଭାବରେ ହେବ, ଏହି କଥା ଚିନ୍ତା କରି ଶ୍ରୀକୃଷ୍ଣ ଏହି ପ୍ରେମ ଭକ୍ତି ବିଷୟକ ରସ ସମୂହର ଆସ୍ୱାଦନ ପ୍ରକ୍ରିୟା ଜଗତକୁ ଦେଖିବା ପାଇଁ ସ୍ୱୟଂ ଭକ୍ତ ରୂପେ ଅବତୀର୍ଣ୍ଣ ହେଲେ। ନାମ ସଂକୀର୍ତ୍ତନ କଳିଯୁଗର ପ୍ରଧାନ ଧର୍ମ, କିନ୍ତୁ ଉକ୍ତ ଚାରି ରସର ପ୍ରେମ ଭକ୍ତି ସାକ୍ଷାତ କୃଷ୍ଣଚନ୍ଦ୍ର ବ୍ୟତୀତ କୌଣସି ଅଂଶ ଆଦି ଅବତାରର ଦାନ କରିବାର କ୍ଷମତା ନାହିଁ। ଏଥିପାଇଁ ସାକ୍ଷାତ କୃଷ୍ଣଚନ୍ଦ୍ର ନବଦ୍ୱୀପରେ ଶ୍ରୀଚୈତନ୍ୟ ରୂପେ ଜନ୍ମଗ୍ରହଣ କରିଥିଲେ। ସାକ୍ଷାତ କୃଷ୍ଣ ଯେ ଜନ୍ମଗ୍ରହଣ କରିବେ, ତାହାର ପ୍ରମାଣ ସ୍ୱରୂପ ଭାଗବତ ବଚନ ଆଦି ଉଦ୍ଧାର କରିଅଛନ୍ତି। ମହାପୁରୁଷଙ୍କର ଲକ୍ଷଣ ଦ୍ୱାରା ଚୈତନ୍ୟଙ୍କ ସାକ୍ଷାତ ଭଗବତ୍ତା ସ୍ଥାପନ କରିଅଛନ୍ତି। ଆହୁରି ମଧ୍ୟ ଦେଖାଇଅଛନ୍ତି ଯେ କୃଷ୍ଣ ଚୈତନ୍ୟ ଅଙ୍ଗପାଙ୍ଗ, ଅର୍ଥାତ୍ ତାଙ୍କର ଅଦ୍ୱୈତ, ନିତ୍ୟାନନ୍ଦ, ଶ୍ରୀବାସାଦି ଭକ୍ତବୃନ୍ଦଙ୍କ ସହିତ ଅବତୀର୍ଣ୍ଣ ହୋଇ ଜଗତରେ ହରିଭକ୍ତି ପ୍ରଚାର କରିଅଛନ୍ତି। ଚୈତନ୍ୟ ଅବତାର ଜଗତରେ ସର୍ବାବତାର ଅପେକ୍ଷା ଅଧିକ ଉପାଦେୟ। ସେ ଏକମାତ୍ର ଭକ୍ତିବ୍ୟଙ୍ଗ, ଅର୍ଥାତ୍ ଭକ୍ତ ତାଙ୍କୁ ଭକ୍ତି ଦର୍ଶନରେ ଦେଖିବାର ଯୋଗ୍ୟ ହୁଅନ୍ତି। ତାଙ୍କର ସେହି ଉପାଦେୟ ତତ୍ତ୍ୱ ଗୋପନ ରଖିବା ପାଇଁ ସେ ଅନେକ ଯତ୍ନ କରିଅଛନ୍ତି, କିନ୍ତୁ ପରମ ଭକ୍ତଗଣଙ୍କ ନିକଟରେ ସେ ପ୍ରକାଶିତ ହୋଇପଡ଼ନ୍ତି। ବେଦ, ପୁରାଣ ଆଦି ଶାସ୍ତ୍ରରେ ତାହାଙ୍କୁ ଗୋପନ ରଖିବା ପାଇଁ କେବଳ ଇଙ୍ଗିତ ବାକ୍ୟ ଦ୍ୱାରା ତାହାଙ୍କର ଭାବି ଉଦୟର ଉଲ୍ଲେଖ ଅଛି। ସେଥିରେ ତାଙ୍କର ଛନ୍ନାବତାରର ଗୂଢ଼ତା ଓ ବିଶେଷ ଉପାଦେୟତା ସ୍ପଷ୍ଟୀକୃତ ହୁଏ। ଅଦ୍ୱୈତ ଆଚାର୍ଯ୍ୟ ଗୁରୁବର୍ଗଙ୍କ ସହିତ ପ୍ରକଟ ହୋଇ ଦେଖିଲେ ଯେ ଜଗତ ଅତିଶୟ କୃଷ୍ଣ ଭକ୍ତିହୀନ ହୋଇ ଅଛନ୍ତି। ଏ ଅବସ୍ଥାରେ କେଉଁ ଅଂଶାବତାର ଅବତୀର୍ଣ୍ଣ ହୋଇ ଜଗତ ମଙ୍ଗଳ ସାଧନ କରି ପାରିବେ ନାହିଁ? ସାକ୍ଷାତ କୃଷ୍ଣଙ୍କୁ ଅବତୀର୍ଣ୍ଣ କରାଇ ପାରିଲେ ଜଗତର କଲ୍ୟାଣ ହେବ। ଏହି ବିଷୟରେ ଜଳ ତୁଳସୀ କୃଷ୍ଣପାଦ ପଦ୍ମରେ ଦେଇ ସେ ନିରୁପାଧିକ କୃଷ୍ଣ ଭକ୍ତଙ୍କୁ ଅବତୀର୍ଣ୍ଣ କରାଇବା ପାଇଁ ହୁଙ୍କାର କରିବାକୁ ଲାଗିଲେ। ଶୁଭ ସରଳ ଭକ୍ତର ପ୍ରାର୍ଥନାରେ କୃଷ୍ଣ ତାହାଙ୍କ ଧ୍ୟେୟ ପରମ ସ୍ୱରୂପ ପ୍ରକଟ ହୋଇଥାନ୍ତି। ସୁତରାଂ ଶୁଦ୍ଧ ଭକ୍ତ ଅଦ୍ୱୈତ ଆଚାର୍ଯ୍ୟଙ୍କ ପ୍ରେମ ହୁଙ୍କାରରେ ଜଗତକୁ ପ୍ରେମ ଦାନ କରିବା ପାଇଁ ଗୌରାଙ୍ଗ ଅବତୀର୍ଣ୍ଣ ହୋଇଅଛନ୍ତି।